ଆଉ କଣ୍ଟ୍ରୋଲ କରିକି ଲାଭ ନା ନା ଆଉ କରିହବନି କରିହବନି ତେଲ ଟାଙ୍କିଟା ଫାଟିଲା ତେଲଟା ଫାଟିଲା ସେ ଟୋଟାଲ ଜଳିଯିବ। ସେଠି ଇନ୍ସୁରାନ୍ସ ଟା ଭରିଛି କି ନାହିଁ ଇନ୍ସୁରାନ୍ସ ଅଛି ଅଛି ତ ହଁ ଅଛି ଆଉ ବ୍ୟସ୍ତ କାନ୍ଦନି କହିଲା ତୋ ମୋ ଦେହ କଣ ହେଇଯାଉଛି କହିଲି ମୋ ପୁଅର କଣ ହେଲା ମେସିନ୍ ଜଳିଯିବ କୋଉ ମେସିନ୍ କେତେ ମେସିନ୍ ହବ କଣ? ସେଇ କରିଥିଲା ମେସିନ୍ ନା କଣ ଆଉ କିଏ କରିଥିଲା?